ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖନ୍ତୁ ଏଠି ଆମର ମଗଜ ଲଡ଼ୁ ବିଲକୁଲ ପରଫେକ୍ଟ ବନିଛି। ମୁଁ ଏଟା ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ ଏଇ ଚିନି ଗୁଡାକ କେମିତି ଦେଖାଯାଉଛି, ଗୋଟା ଗୋଟା ଚିନି। ନମସ୍କାର, ମୁଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମଗଜ ଲଡ଼ୁ ବନେଇବା, ଯୋଉଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ପ୍ରକାର ଭୋଗରୁ ଏଇଟା ହେଉଛି ଆଉ ଗୋଟିଏ ଭୋଗ, ଯୋଉଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଡେଲି ଏଇଟା ଭୋଗ ଲାଗେ। ଆଉ ଏଇଟା ଭୋଗ ଲାଗି ସାରିବା ପରେ ଆନନ୍ଦ ବଜାରକୁ ଆସେ, ତାପରେ ଭକ୍ତମାନେ ସେଠୁ ସେଇଟାକୁ ନେଇଥାନ୍ତି। ଏଇଟା କେବଳ 5ଟି ଜିନିଷକୁ ନେଇକି ମଗଜ ଲଡ଼ୁ ବନିଆ ହୁଏ, ଆଉ ଏଇଟା ବନେଇବା ବହୁତ ଇଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଗଜ ଲଡ଼ୁ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 1 କପ୍ ଖଣ୍ଡେ ଅଟାକୁ ନେଇଛି, 1 କପ୍ରୁ ଟିକେ କମ୍ ହବ ବା 50 ଗ୍ରାମ ଖଣ୍ଡେ ମୁଁ ଏଠି ଗୁଆ ଘିଅକୁ ନେଇଛି, 4ରୁ 5 ଚାମଚ ଖଣ୍ଡେ ଚିନିକୁ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ମୁଁ ଆଉ ଗୋଟେ ଜାଗାରେ 2 ଚାମଚ ଖଣ୍ଡେ ଗୋଟା ଚିନିକୁ ନେଇଛି। ମଗଜ ଲଡ଼ୁ ଆପଣ ଖାଇବା ସମୟରେ ଜାଣିଥିବେ କି ତା ଉପରେ ଗୋଟା ଚିନି ଥାଏ, ତ ଏଠି ଆମେ 2 ପ୍ରକାର ଚିନିକୁ ୟୁଜ୍ କରୁଛେ। ଗୋଟେ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ବା ତାର ଭଲ ପେଷ୍ଟ ବନେଇକି ନେଇଛେ, ଆଉ ଗୋଟେ ଚିନିକୁ ଆମେ ଏମିତି ଗୋଟା ଚିନି ନେଇଛେ। ଏଠି ମୁଁ 1 ଚାମଚ ଲବଙ୍ଗର ଗୁଣ୍ଡକୁ ନେଇଛି ଏବଂ 1/2 ଚାମଚ ଗୁଜୁରାତିର ଗୁଣ୍ଡକୁ ନେଇଛି। ତ ଦେଖନ୍ତୁ ସେଥିପାଇଁ ମୁଁ ଏଠି ଗୋଟେ କରେଇକୁ ନେଇଛି, କରେଇକୁ ଆଗରୁ ଗରମ କରି ନେଇଛି। ଏବେ ଏଥିରେ ମୁଁ ଗୁଆ ଘିଅକୁ ଦେଇଦେବି। ଗୁଆ ଘିଅଟି ଟିକେ ଭଲ ଭାବରେ ତଳେ ଯିବା ପରେ ସେଥିରେ ଆମେ ଅଟାକୁ ପକେଇ ନବା। ତ ଦେଖନ୍ତୁ ଗୁଆ ଘିଅଟି ଏବେ ଆମର ଗରମ ହେଇସାରିଲାଣି, ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ପକେଇବା, ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନବା ବିଲକୁଲ ଏଇଭଳି ଭାବରେ। ଯେମିତି ଏଥିରେ ବବଲ୍ସ ଗୁଡାକ ନ ରହିଯାଏ ସେଇଭଳି ଭାବରେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନବା। ଆଉ ଦରକାର ପଡିଲେ ଆପଣ ଏଥିରେ ଆଉ ଟିକେ ଅଟାକୁ ମଧ୍ୟ ପକେଇ ପାରନ୍ତି। ଏଇଟାକୁ ଆମେ ସ୍ଲୋ ଆଞ୍ଚରେ 1-2 ମିନିଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନବା। ଆଉ ଏଇଟାକୁ ଆପଣ ଟିକେ ଭଲ ଭାବରେ ଚଲେଇବେ, ନହେଲେ ଏଇଭଳି ଭାବରେ ଏଇଟା ରହିଯିବ। ତ ଏଇଟାକୁ ଆପଣଙ୍କୁ ଭଲ ଭାବରେ ଚଲେଇବାର ଅଛି, ଯାହାଦ୍ୱାରା କି ଏଇଟା ପୁରା ଭଲ ଭାବରେ ଏଇଭଳି ଭାବରେ ଝୁରଝୁର ହେଇକି ରହିବ ଆଉ ଜମା ବି ଲାଗୁନଥିବ। ତ ଏବେ ତ ଏଇଟା ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆଗରୁ ଚିନିକୁ ଦେଇଦଉଛି। ଆଉ ଚିନିକୁ ଅଟା ଘିଅ ସାଙ୍ଗରେ ଭଲ ଭାବରେ ମିଶେଇ ନଉଛି। ଏଇ ସମୟରେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ। ଆଉ ଏବେ ଏଥିରେ ଆମେ ଆଗରୁ ଗୁଣ୍ଡ କରିକି ରଖିଥିବା ଗୁଜୁରାତି ଏବଂ ଲବଙ୍ଗକୁ ଦେଇଦେବା, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ବଢିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଏଇଟା ଏବେ ଆମର ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି ଏବଂ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ିନେବି। ତ ଦେଖନ୍ତୁ ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ିନେଇଛି, ଆଉ ଏବେ ଏଇଟା ଟିକେ ଗରମ ଅଛି। ଏବେ ଏଇଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକା ଦେବା, ବେଶୀ ଥଣ୍ଡା କରିବାନି। ତ ଏହି ସମୟରେ ଏଥିରେ ମୁଁ ଗୋଟା ଚିନିକୁ ପକେଇ ନେଉଛି, ଆଉ ଏଇଟାକୁ ମୁଁ ଟିକେ ଭଲ ଭାବରେ ମିଶେଇ ନେଉଛି। କାରଣ ପୁରୀ ମନ୍ଦିରରେ ବା ଜଗନ୍ନାଥ ମନ୍ଦିରରେ ଆମେ ଯେତେବେଳେ ମଗଜ ଲଡ଼ୁକୁ ଖାଉ ତାର ଉପରେ ସେଇଟା ଗୋଟା ଗୋଟା ଚିନି ଆକାରରେ ଥାଏ, ତ ତେଣୁ କରିକି ଏଠି ଆମେ ଗୋଟା ଚିନିକୁ ପକେଇଲେ ଏବେ ଏଇଟା ପୁରା ଗରମ ଅଛି। ଏବେ ଏଇଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକା ଛାଡ଼ିଦେବା, ଆକୁ ବେଶୀ ଥଣ୍ଡା ହେବା ପାଇଁକା ଛାଡ଼ିବେନି। କାରଣ ଏଇଟା ବେଶୀ ଥଣ୍ଡା ହେଇଗଲେ ଏଇଟା ଜମା ମୁଠା ହବନି ବା ଲଡ଼ୁଟି ଆମର ପରଫେକ୍ଟ ବନିବନି। ତ ଦେଖନ୍ତୁ ଏବେ ଏଇଟା ଆମର ବିଲକୁଲ ଥଣ୍ଡା ହେଇସାରିଛି। ତ ପ୍ରଥମେ ଆପଣ ହାତରେ ଏମିତି ଗୁଆ ଘିଅକୁ ଟିକେ ନେବେ, ଲଗେଇକିରି ଏଇଟାକୁ ଏଇଭଳି ଭାବରେ ଗୁଳା କରିବେ। ଏବେ ଦେଖନ୍ତୁ ଆମର ମଗଜ ଲଡ଼ୁଟି ବିଲକୁଲ
ରେଡି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସରେ ବାକି ଲଡ଼ୁ ଗୁଡ଼ିକ ମଧ୍ୟ ବନେଇ ନେବା। ପ୍ରଥମେ ହାତରେ ଟିକେ ଗୁଆ ଘିଅକୁ ଲଗେଇ ଦେଖନ୍ତୁ, ଏବେ ଆମର ସବୁ ମଗଜ ଲଡ଼ୁ ଗୁଡ଼ିକ ବିଲକୁଲ ରେଡି ହେଇଗଲା। ଆଉ ବହୁତ ବଢିଆ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆମେ ପୁରୀ ମନ୍ଦିରରେ ଯେମିତି ଖାଉ ତା ଉପରେ କେମିତି ଗୋଟା ଗୋଟା ଚିନି ଥାଏ, ତ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି। ଦେଖନ୍ତୁ ଏଠି ପୁରା ଗୋଟା ଗୋଟା ଚିନି ଗୁଡ଼ାକ ରହିଛି, ମାନେ ଆମର ମଗଜ ଲଡ଼ୁ ଗୁଡ଼ିକ ବିଲକୁଲ ପରଫେକ୍ଟ ବନିଛି। ତ ଆପଣ ନିଶ୍ଚୟ ଗୋଟେ ଥର ଏ ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର।